ଭାଇର ଅକାଳ ବିୟୋଗ, ଘରେ କେହି ନାହିଁ କି ନିଜର ସମ୍ବଳ ବି ନାହିଁ ଶୁଦ୍ଧି କରିବାକୁ, ଶେଷରେ ଶବକୁ ଅନ୍ତିମ ସଂସ୍କାର ନ କରିପାରି ପୋତିଦେବା ଭଳି ଦୁଃଖଦ ଘଟଣା ଘଟିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶଳା ପଞ୍ଚାୟତ ଉଡ଼ାପଦା ଗାଁ। ରମେଶ ବିନ୍ଧାଣି ନାମକ ଯୁବକ ତାଙ୍କ ଭଉଣୀ ଝୁନୁଙ୍କ ସହ ଏକ ଭଙ୍ଗା ଚାଳିଆରେ ରୁହନ୍ତି। ତାଙ୍କ ସହ ଦୁଇଟି କୁନି କୁନି ଝିଅ ଓ ପୁଅ ମଧ୍ୟ ରହନ୍ତି। ଗତ ଶୁକ୍ରବାର ଦିନ ରମେଶଙ୍କର ଅକାଳ ବିୟୋଗ ହୋଇଥିଲା। ଅନ୍ତିମ ସଂସ୍କାର ପାଇଁ ଝୁନୁଙ୍କର ସମ୍ବଳ ନଥିବାରୁ ଶେଷରେ ଭାଇର ଶବ ପୋତି ଦେଇଥିଲେ। ହେଲେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆଜି ଝୁନୁ କୁନି କୁନି ପିଲାଙ୍କ ସହ ଗାଁରେ ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଥିବାର ଚିତ୍ର ଅଞ୍ଚଳବାସୀଙ୍କ ମନକୁ ଆନ୍ଦୋଳିତ କରିଦେଇଛି। ଭାଇକୁ ମିଳୁଥିବା 5 କିଲୋ ଚାଉଳରେ ମାସକ ବି ମେଣ୍ଟେନି। ବାକି ସମୟ ଖାଇବାକୁ ନ ପାଇ ଉପବାସରେ ରୁହନ୍ତି ଝୁନୁର ପରିବାର। କାଠ ନାହିଁ ବୋଲି ତାକୁ ପୋତା ଗଲା, କାଠ କିଣିତେ ପଇସା ନାହିଁ, କେମିତି ପୋଡ଼ିମି, ଯାଇକି ପୋତି ଦେନି, ଆଉ କିସ କରି, ମୋର ତ କେହି ନାହାନ୍ତି, ଆଉ ବାପ ନାହିଁ କି ମା ନାହିଁ କି ଭାଇ ନାହିଁ କି ଭଗାର ନାହିଁ, ମୋର ଏକଲା ଯାହା ଶୁଣି କିସ କରିମି, ମୋର ଛୁଆ 3ଟା, ଦେଖିଲା ବେଳକୁ ଛୁଆ 2ଟା ମାଗିତେ ଯିବି, ଭିକ ମାଗିଲେ ଭାତ ଖାଉତେ, ଆଉ କେରକମ ସାହସ ଦେଖେଇମି, ଆଉ କିଛି ମୋର ଉପାୟ ନାହିଁ। ଆଉ ଜାଣିଛୁ ମୁଁ କହନି ସିଏ ବଞ୍ଚିକି ଯଦି ମୁଁ ମରିଯାଇଥିଲି ଏନ୍ତା କିସ କହିରିନି, କୁହ ମୋତେ, ଯାହା କିଛି ସାହାଯ୍ୟ ଦିଅ, ମୋର ଆଉ କିଛି ଉପାୟ ନାହିଁ। ତେବେ ଗ୍ରାମବାସୀମାନେ ଝୁନୁର ଦୁଃଖ ପ୍ରକାଶ କରିଛନ୍ତି। ଅଧା ସମୟରେ ପରିବାର ଭୋକ ଉପାସରେ କାଟୁଥିବା ବେଳେ ଗ୍ରାମବାସୀମାନେ ଅନେକ ସମୟରେ ସାହାଯ୍ୟ କରନ୍ତି ବୋଲି କହନ୍ତି। ଏଭଳି ଅସହାୟ ପରିବାରକୁ ଦୁଃଖ ସମୟରେ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ଭାଇ ମରିଗଲେ, ମରିଗଲାରୁ ପୋତି ଦେଇଛନ୍ତି, ତ ଆମର ପୋତି ଦେଲା ପରରୁ ପୋତା ଯାଏନି, ପୋତି ଦେଇଛନ୍ତି, ତାଙ୍କର ସୁଧ ବନାଇ କିଛି ମାଗୁଛନ୍ତି ଆଉ ସାହାଯ୍ୟ, ଆଉ ଗାଁ ଗାଁ କା ମାଗିକି ତାଙ୍କର ଚଳନ୍ତି ଆଉ। ତାର ଘର ଟିକେ ଦରକାର, ଛୁଆ ଦିଆ ଚଳିବେ ରହିବେ, ତାର ଭତ୍ତା ଫତା କିଛି ନାହିଁ, କାର୍ଡ଼ ନାହିଁ, ଚାଉଳ ନାହିଁ। ହେଉଛି ଆମ ଗାଁର ଗୋଟେ ପଡ଼ୋଶୀ ଲୋକ, ତାଙ୍କର ଅସହାୟ ଲୋକ, ଏମାନଙ୍କର କିଛି ନାହିଁ, ତା ଭାଇ ଥିଲା ସେ ଯେଉଁ ଗୋଟେ ରାସନ କାର୍ଡ଼ ପାଇଲା, 5 କିଲୋ ଚାଉଳ ପାଉଲା, 5 କିଲୋ ଚାଉଳରେ ଏମାନେ ପରିବାର ଚଳୁଥିଲେ। ଭାଇଟା ଯେତେବେଳେ ମରିଗଲା, ତାକୁ ଆଉ ପୋଡ଼ିବା ପାଇଁ ତାର ସକ୍ଷମ ନାହିଁ, ଇଏ କରିବା ନାହିଁ, ତାକୁ ନେଇ ପତିଦେଲେ, ତେଣୁ କରି ସୁଧବାଦ କରିବା ନାହିଁ, ତାପରେ ଟଙ୍କାଟେ ବି ନାହିଁ, ତେଣୁ କରି ସେ କେମିତି ସୁଧବାଦ ହେବ, ଆପଣ ସରକାର ତରଫରୁ କିମ୍ବା ଇଏ ପାର୍ଟି ତରଫରୁ କେଉଁଠି ଗୋଟେ କେମିତି ଥିବ, ଆପଣ ଇଏ ସହଯୋଗ କଲେ ସେ ତାର ଉପକୃତ ହେବ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀମାନେ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।